ପାଞ୍ଚ ଟଙ୍କାରେ ଶାଢ଼ୀ ଦେଇ ଅସହାୟ ମା'ମାନଙ୍କ ମନ ଛୁଇଁଲେ ବାଲେଶ୍ୱର ଯୁବଶକ୍ତି। ସବୁଆଡ଼େ ଏବେ ବାଲେଶ୍ୱର ଯୁବଶକ୍ତିଙ୍କ ଚର୍ଚ୍ଚା। 1 ଟଙ୍କାରେ ଖାଇବା କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ କି ଅସହାୟ ମାନଙ୍କ ସାହାରା କଥା କିଛି କାମ କରିବାକୁ ହେଲେ ଲୋକେ ସେମାନେ ସ୍ୱାର୍ଥ କଥା ଚିନ୍ତା କରନ୍ତି। ସେହିପରି ଏହି ଯୁବଶକ୍ତି ମାନଙ୍କର ବି ଗୋଟିଏ ସ୍ୱାର୍ଥ ରହିଛି ଏହି ସବୁ କାମ ପଛରେ। ତାହା ହେଉଛି ସେବା, ଆଶୀର୍ବାଦ। ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ମାଗଣାରେ କିଛି ଆମେ ଦେବୁ ନାହିଁ, ଆପଣ ସ୍ୱାଭିମାନରେ ପଇସା ଦେଇ ନିଅନ୍ତୁ, କିନ୍ତୁ 1 ଟଙ୍କାରେ ଖାଇବା ଓ 5 ଟଙ୍କାରେ ଶାଢ଼ୀ। ପ୍ରତି ମାସରେ ପ୍ରତ୍ୟେକ ଶେଷ ସୋମବାର 1 ଟଙ୍କାରେ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଖାଇବା ଦିଆଯାଉଛି। ସେହି 1 ଟଙ୍କା ନେଇ ଗୋସେବାରେ ଲଗାଇବା ଭଳି ମହତ କାର୍ଯ୍ୟ କରିଆସୁଥିଲେ। ଆଜି ତାର 1 ବର୍ଷ ପୂର୍ତ୍ତି ଅବସରରେ ଆଉ ଏକ ନୂଆ ଯୋଜନା ଉଦ୍ଘାଟନ ହୋଇଛି, ଯାହାର ନାମ ଦ୍ରୌପଦୀ ଯୋଜନା, ଯେଉଁଥିରେ ପ୍ରତି 3 ମାସକୁ ଥରେ 5 ଟଙ୍କାରେ ଅସହାୟ ମା'ମାନଙ୍କୁ ଶାଢ଼ୀ ଯୋଗାଇ ଦିଆଯିବ ବୋଲି ବାଲେଶ୍ୱର ଯୁବଶକ୍ତିର ସଭାପତି ତପନ କୁମାର ବେହେରା କହିଛନ୍ତି। ତପନ କୁମାର ବେହେରା, ବାଲେଶ୍ୱର ଯୁବଶକ୍ତିର ସଭାପତି। ଦେଖୁଛନ୍ତି ଆମର ଅନ୍ନପୂର୍ଣ୍ଣା ଯୋଜନା ଚାଲିଥିଲା ଦୀର୍ଘ ବର୍ଷ ପୂର୍ତ୍ତି ଉପଲକ୍ଷେ 7 ଦିନ ବିଭିନ୍ନ ସ୍ଥାନରେ ଖାଇବା ଦିଆଯାଇଛି। तो आज जो लास्ट दिन थिला आमे द्रौपदी योजना गोटे करथिलु, जहाँकि स्वाभिमान सह 5 टंकार माँ माने असहाय माँ माने शाढ़ी ने। तो से प्रोग्राम चली आमर प्रत्येक मास शेष सोमवार दिन कि अन्नपूर्णा योजना हुए, ता सहित शाढ़ी बंटनटा रखा जाइतिला। कहीं देखु अन्नर देवी किए अन्नपूर्णा, माँ अन्नपूर्णा, से अन्नपूर्णा देवी। जिते बड़े माँ द्रौपदी योजना, माँ द्रौपदी वस्त्र अणाई पुरुषवार, से द्रौपदी योजना ना रखा। द्रौपदी योजना रे लोक मान शाढ़ी दिगला। देखो युव शक्ति ठीक अच्छी, युवकर शक्ति हूँ आमर अन्नपूर्णा का पेटर भोक मेटेबा, नारी शक्ति की सुदृढ़ करवा, आम युव शक्ति रे गछ लगे वृक्षरोपण करवा, गो सेवा करवा। तापर हूँ जो माने असहाय जो माने मैरेज कर सहयोग हाथ बढ़ेवा, जाऊ समाज को सबुज सुंदर करवा। ये बालेश्वर सबुठ सब बालेश्वर को सबु दिगरे सुदृढ़ करवा, परिष्कार करवा।